ନମସ୍କାର, ମୁଁ ତ୍ରିଲୋଚନ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, କାଳବୈଶାଖୀ ପାଇଁ ସତର୍କତା। ଆଗାମୀ 24 ଘଣ୍ଟା ମଧ୍ୟରେ ହାଲୁକା ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ ଏବଂ ନବରଙ୍ଗପୁରର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଅଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟରରେ ରହିବ। ସେପଟରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳି ସହ ଗରମ ଅନୁଭୂତ ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ଅନୁଭୂତ ହେବ। ଏହା ସହ କାଳବୈଶାଖୀର ପ୍ରଭାବ ମଧ୍ୟ କିଛି ସ୍ଥାନରେ ରହିବା ନେଇ ଆକଳନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ ପ୍ଲାନ୍। ଆଗାମୀ ଦିନରେ ଦେଶରେ ଥିବା ଟେଲିକମ୍ କମ୍ପାନୀମାନେ ବର୍ଷ ଶେଷ ସୁଦ୍ଧା ସେମାନଙ୍କର ଶୁଳ୍କ ବା ରିଚାର୍ଜ ମୂଲ୍ୟ ଆହୁରି ବୃଦ୍ଧି କରିପାରନ୍ତି। ରିଚାର୍ଜ ପ୍ଲାନ୍ ବୃଦ୍ଧିର କାରଣ ହେଉଛି 5G network ବିସ୍ତାର ଏବଂ ଏହାର ମୂଲ୍ୟ। ପରବର୍ତ୍ତୀ ଖବର, ଏଥର ଏଟିଏମ୍ରୁ ଟଙ୍କା ବାହାର କରିବା ପାଇଁ କଟିବ 20 ଟଙ୍କା। ଏଥର ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏକ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ବାହାର କରିବା ଉପରେ 17 ଟଙ୍କା ଲାଗୁଥିଲା, ଏବେ 19 ଟଙ୍କା ଲାଗିବ। ବାଲାନ୍ସ ଚେକ୍ କରିବା ପାଇଁ ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରିଦିଆଯାଇଛି। ମେଟ୍ରୋ ସହରରେ 5 ଏବଂ ନନ୍ ମେଟ୍ରୋ ସହରରେ ତିନିଟି ଫ୍ରି ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଦିଆଯାଇଛି। ଏହା ଉପରେ ଆପଣ ଟ୍ରାଞ୍ଜାକ୍ସନ୍ କରିଲେ ଚାର୍ଜ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲାଣି ସୁନା ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଆଜି ସୁନା ଦର 98,000 ପାର ହୋଇଛି। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 98,350 ଟଙ୍କା ରହିଛି। ଗତକାଲି ଏହା 97,500 ଟଙ୍କା ଥିଲା। ଏଥିରେ 750 ଟଙ୍କା ବୃଦ୍ଧି ହୋଇଛି। ତାହା ସହ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,150 ଟଙ୍କା ରହିଛି। ସେହିପରି ଆଜି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 10 ଗ୍ରାମ ରୂପାକୁ 11,100 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରେ 100 ଟଙ୍କା ବୃଦ୍ଧି ହୋଇଛି ବୋଲି ଖବର ମିଳିଛି।